ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲା କାଳିଆ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ବହୁତ ଦିନ ପରେ ଅପେକ୍ଷାର ଅନ୍ତ ହେଲା। ଏହି ଦିନଠାରୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେବେ କେଉଁ ଦିନଠାରୁ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ ଏବଂ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଆସିବ, ସେ ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ବି ମୁଁ ଏହି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନାର ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା'ର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଜାଣିନେବା ଯେ କାଳିଆ ଯୋଜନାର ଟଙ୍କା କେବେଠାରୁ ମିଳିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ରିସେଣ୍ଟଲି ଓଡ଼ିଶା ସରକାରଙ୍କର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ କୋଭିଡ଼ ସହାୟତା ସହିତ ଚାଷ କାର୍ଯ୍ୟ ପାଇଁ 18 ଲକ୍ଷ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ 386 କୋଟିର ଟଙ୍କା ପ୍ୟାକେଜ୍ ଘୋଷଣା କରିଥିଲେ, ଯାହାଦ୍ୱାରା କି ଓଡ଼ିଶାର 18 ଲକ୍ଷ ଭୂମିହୀନ ଚାଷୀ ଭାଇମାନେ ଉପକୃତ ହୋଇଥିଲେ। ତା ସହିତ ଏଇ କେତେ ଦିନ ହେବ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିଥିଲା। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ପାଇଁ ଖୁସି ଖବର ଆସିଗଲା। କାଳିଆ ଯୋଜନାର ଷଷ୍ଠ କିସ୍ତି ବହୁତ ଜଲ୍ଦି ମିଳିବାକୁ ଯାଉଛି। ସୂଚନା ଅନୁସାରେ, ଆଗାମୀ ଅଗଷ୍ଟ ମାସରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପୁଣି ଥରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାଦ୍ୱାରା କି ଓଡ଼ିଶାର ଚାଷୀ ଭାଇମାନେ ସମସ୍ତେ ଉପକୃତ ହୋଇପାରିବେ। ତା ସହିତ ରାଜ୍ୟ ସରକାର କହିଛନ୍ତି ଯେ କରୋନା କାଳରେ ଏପରି ସ୍ଥିତିରେ ଆମ ଓଡ଼ିଶାର ବହୁତ ଚାଷୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ସେମାନେ ରୋଜଗାର କରିବାର କ୍ଷମତା ହ୍ରାସ ପାଇଯାଇଛି। ଯେଉଁଥିପାଇଁ କି ସେମାନଙ୍କ କଷ୍ଟକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ପୁଣି ଥରେ କାଳିଆ ଯୋଜନାର ଷଷ୍ଠ କିସ୍ତି ସମସ୍ତଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି। ଷଷ୍ଠ କିସ୍ତି ମଧ୍ୟରେ ଓଡ଼ିଶାର ସମସ୍ତ ଭାଇମାନେ 2000 ଟଙ୍କା ପାଇବେ, ଯାହାଦ୍ୱାରା ଚାଷୀ ଭାଇମାନେ ଅଳ୍ପ କିଛି ଉପକୃତ ହୋଇପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କାଳିଆ ଯୋଜନାର ପଞ୍ଚମ କିସ୍ତି ଏବଂ ଷଷ୍ଠ କିସ୍ତି କିପରି ପାଇବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ।